ମିଡ଼ିଆରେ ଅନିଲ ଅଗରୱାଲ ବା ଭାରତର ମେଟାଲ କିଙ୍ଗ ନାମରେ ପରିଚିତ ବ୍ୟକ୍ତିଙ୍କୁ ଆପଣ ଅନେକ ଥର ଦେଖିଥିବେ। ନିଜେ ନିଜକୁ ସେ ମେଟାଲ କିଙ୍ଗ ଉପାଧିରେ ଭୂଷିତ କରିଛନ୍ତି। ଅନିଲ ଅଗରୱାଲ ହେଉଛନ୍ତି ବେଦାନ୍ତ କମ୍ପାନୀର ସର୍ବେସର୍ବା। ଅନିଲ ଅଗରୱାଲ ନିଜର ପବ୍ଲିକ୍ ଲାଇଫରେ ସବୁ ସମୟରେ କହିଥାନ୍ତି ଯେ ମୁଁ ଓଡ଼ିଶାରେ ଥିବା ଗରିବୀ ଓ ଦାରିଦ୍ର୍ୟକୁ ହଟେଇବା ପାଇଁ ବେଦାନ୍ତ କମ୍ପାନୀକୁ ଓଡ଼ିଶାକୁ ଆଣିଛି। କିନ୍ତୁ ଏଇଥିରେ କେତେ ସତ୍ୟତା ଅଛି? ବେଦାନ୍ତ କମ୍ପାନୀ କ'ଣ ସତରେ ଗୋଟେ ରାଷ୍ଟ୍ରବାଦୀ, ଗୋଟେ ପରୋପକାରବାଦୀ କମ୍ପାନୀ? ଏହାର ସତ୍ୟତା ହେଉଛି, ବେଦାନ୍ତ କମ୍ପାନୀ ଭାରତୀୟ କମ୍ପାନୀ ନୁହେଁ। ବେଦାନ୍ତ କମ୍ପାନୀ ହେଉଛି ଲଣ୍ଡନରେ ହେଡ଼କ୍ୱାର୍ଟର୍ଡ, ଲଣ୍ଡନରେ ତା'ର ଅଫିସ୍ ଥିବା ଗୋଟେ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ। ବେଦାନ୍ତର ସର୍ବେସର୍ବା ଅନିଲ ଅଗରୱାଲ ନିଜେ ଲଣ୍ଡନର ସବୁଠାରୁ ଧନୀ ଜାଗା ମେଫେୟାରରେ ଗୋଟେ ବଡ଼ ପ୍ରାସାଦକୁ ଆବରେଇ ନେଇ ସେଇଠି ଗୋଟେ ବଡ଼ ସୁଇମିଂ ପୁଲ୍ ଇତ୍ୟାଦି ତିଆରି କରି ଚାକଚମକରେ ରହୁଛନ୍ତି। ଇଣ୍ଟରଭ୍ୟୁରେ ମଧ୍ୟ କହୁଛନ୍ତି ଯେ ମୋର ଷ୍ଟାଫ୍ ଫୁଲ୍ ବ୍ରିଟିଶ। ତାଙ୍କ କମ୍ପାନୀ ମଧ୍ୟ ପୂର୍ବରୁ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ଥିଲା। କିନ୍ତୁ ଯେଉଁ ସମୟରେ ନିୟାମଗିରି ଆନ୍ଦୋଳନ ହେଲା, ନିୟାମଗିରି ଆନ୍ଦୋଳନର ସମର୍ଥକମାନେ ଲଣ୍ଡନ ମଧ୍ୟ ପହଞ୍ଚି ଏଠାରେ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜକୁ ମଧ୍ୟ ବାଧ୍ୟ କରିଥିଲେ ଯେ ସେ ନିୟାମଗିରିର ଅନିୟମିତ, ସରି, ନିୟାମଗିରି ଓ ବେଦାନ୍ତରେ ଘଟୁଥିବା ଅନିୟମିତତାକୁ ଅଧ୍ୟୟନ ଓ ଇନଭେଷ୍ଟିଗେଟ୍ କରିବେ। ଏହି କାରଣରୁ ଡରିଯାଇ ପରବର୍ତ୍ତୀ ସମୟରେ ବେଦାନ୍ତ ନିଜକୁ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରୁ ବାହାର କରିନେଇ ଓ ଭାରତରେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟ କରିଥିଲା। କିନ୍ତୁ ଏବେ ବି କମ୍ପାନୀର ହେଡ଼କ୍ୱାର୍ଟର ଲଣ୍ଡନରେ ରହିଛି। ଖାଲି ଏତିକି ନୁହେଁ, ବେଦାନ୍ତ କମ୍ପାନୀ ନିଜର ୟୁକେ କମ୍ପାନୀ ଷ୍ଟାଟସ୍କୁ ଗୋଟିଏ ହତିଆର ଭଳିଆ ମଧ୍ୟ ଭାରତ ବିରୁଦ୍ଧରେ ଇସ୍ତେମାଲ କରୁଛି। ବାରମ୍ବାର ଅନେକ ଯେଉଁ ଡିସ୍ପ୍ୟୁଟ୍ ରହୁଛି ଭାରତ ସରକାର ସହ, ତାକୁ ବେଦାନ୍ତ company UK India bilateral investment treaty ଅଣ୍ଡରରେ ଗୋଟେ ଅନ୍ତରାଷ୍ଟ୍ରୀୟ ଟ୍ରିବ୍ୟୁନାଲକୁ ନେଇଯାଇ ଭାରତକୁ ବାରମ୍ବାର ବାଧ୍ୟ କରୁଛି ଯେ ଭାରତ ତାକୁ କମ୍ପେନସେସନ୍ ଦେବ, ଭାରତ ତାକୁ ତା ଆଗରେ ମୁଣ୍ଡ ନୁଆଇବ। ଆଉ ଏହା କରିବା ସମୟରେ ସେ ନିଜକୁ ଗୋଟେ ୟୁକେ କମ୍ପାନୀ ବୋଲି ବାରମ୍ବାର ନିଜର ଲିଗାଲ ଏଭିଡେନ୍ସରେ ବା ନିଜର ଲିଗାଲ ଷ୍ଟେଟମେଣ୍ଟରେ ବାରମ୍ବାର ନିଜକୁ ଗୋଟେ ୟୁକେ ବେସ୍ଡ କମ୍ପାନୀ ବୋଲି और ୟୁକେ ହେଡ଼କ୍ୱାର୍ଟର୍ଡ କମ୍ପାନୀ, ୟୁକେ କମ୍ପାନୀ ବୋଲି କହୁଛି। କିନ୍ତୁ ଅପର ପକ୍ଷରେ ଝାରସୁଗୁଡ଼ାରେ ସେ ଗୋଟିଏ ସ୍ପେଶାଲ ଇକୋନୋମିକ୍ ଜୋନ୍ ମଧ୍ୟ ରଖିଛି ଓ ସ୍ପେଶାଲ ଇକୋନୋମିକ୍ ଜୋନ୍ ଭାରତ ସରକାରର କମର୍ସ ମନ୍ତ୍ରାଳୟ ଅଣ୍ଡରରେ ଆସୁଛି। ଆଉ ଏହି ସ୍ପେଶାଲ ଇକୋନୋମିକ୍ ଜୋନ୍ ରଖିବା ଦ୍ୱାରା ଏହି ୟୁକେ କମ୍ପାନୀ ଭାରତର ଝାରସୁଗୁଡ଼ାରେ ଗୋଟେ ଟ୍ୟାକ୍ସ ଫ୍ରି ଜାଗା ତିଆରି କରିଛି, ଯେଉଁଠିକି ସେ କର୍ପୋରେଟ୍ ଟ୍ୟାକ୍ସ ବା ଅନ୍ୟ କୌଣସି ଟ୍ୟାକ୍ସ ସେଇ ଏରିଆରେ ଦେବାକୁ ବାଧ୍ୟ ନୁହେଁ। ମୋ ପାଖରେ ଆରଟିଆଇ ଜବାବ ଅଛି ଯେ ବେଦାନ୍ତ କମ୍ପାନୀ କିଛି ନହେଲେ ଶହେ ଶହେ କୋଟି ଟଙ୍କାର ବେପାର ଏହି ଝାରସୁଗୁଡ଼ାରେ ଥିବା ଏସ୍ଇଜେଡ଼୍ରୁ କରୁଛି। କିନ୍ତୁ ଲୋକେ କେତେ ଏହା ଦ୍ୱାରା ଉପକୃତ ହେଉଛନ୍ତି, ଝାରସୁଗୁଡ଼ା ଲୋକଙ୍କୁ ପଚାରିଲେ ଆପଣ ଜାଣିପାରିବେ। ଏହି 2017 ମସିହାରେ ତ ଆମେ ଦେଖିଛେ କାତିକେଲାରେ କିଭଳି ଆଶ୍ ପଣ୍ଡ ଭୁଷୁଡ଼ି ଯାଇ ଲୋକ ହଟହଟା ହେଇଥିଲେ। ପରେ ଆମେ ଦେଖିଛେ କି ବେଦାନ୍ତ କମ୍ପାନୀ କିଭଳି ଭାବରେ ତା'ର ଯେଉଁ ଲାଞ୍ଜିଗଡ଼ରେ ରିଫାଇନାରୀ ରହିଛି, ସେଇଠି ମଧ୍ୟ ଆଶ୍ ପଣ୍ଡର ଯେଉଁ ଇଏ ଥିଲା, ପୋଖରୀ ଥିଲା, ତାହା ଭୁଷୁଡ଼ି ଯାଇ ଲୋକ ଓ ଜଙ୍ଗଲ ଜମି ଓ ସବୁ ପ୍ରକାର ପର୍ୟାବରଣକୁ କିଭଳି ଦୂଷିତ କରିଛି। ତେବେ ଆପଣ ଚିନ୍ତା କରନ୍ତୁ, ବେଦାନ୍ତ କମ୍ପାନୀ ଅନିଲ ଅଗରୱାଲ ମିଡ଼ିଆରେ କାହିଁକି ଫେଭରେଟ୍ ହେଇ ମେଟାଲ କିଙ୍ଗ ଉପାଧି ପାଇ ଭାରତର ଗୋଟେ ସୁଚିନ୍ତକ ରୂପରେ ନିଜକୁ ମିଡ଼ିଆରେ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଆମକୁ ଏହି ବେଦାନ୍ତ ଅଦାନୀ ଲଢ଼େଇକୁ କିଭଳି ଭାବରେ ଆନାଲିସିସ୍ କରିବା କଥା। ଆଜିର ଏହି କାର୍ଯ୍ୟକ୍ରମ ଟଙ୍ଗର ଦୃଷ୍ଟିକୁ ଏଇଠି ବାଦ ଦେଉଛି। ମୋ ନାଁ ହେଉଛି ଅମ୍ଳାନ। ଧନ୍ୟବାଦ।